ସିବିଆଇରେ ଯିଏ ଅଛନ୍ତି ସେ କ'ଣ ସ୍ୱର୍ଗରୁ ଆସିଛନ୍ତି? ସେ ଯେଉଁ ଅଫିସର ସବୁ ଅଛନ୍ତି ସେ ପୋଲିସ ବିଭାଗର ନା ସେ କିଛି ସ୍ୱର୍ଗରୁ ଷ୍ଟାଫ୍ ଆସିଛନ୍ତି? ସିବିଆଇ ଯେତେଟା କେସ୍ ନେଇଛି ଆଗରୁ ନେଇଛି, କ'ଣ ତାର ଫଳ ହେଇଛି କହିଲେ ଟିକେ? ଯେତିକିଟା କ'ଣ ଫଳ ହେଇଛି ଯେତେ କେସ୍ ସିବିଆଇ ନେଇଛି ସାରା ଭାରତ ବର୍ଷରେ କି ଓଡ଼ିଶାରେ ବି ଗୋଟେ ଦୁଇଟା କେସ୍ ନେଇଛନ୍ତି, କ'ଣ ଫଳ ହେଇଛି ମୋତେ ଟିକେ କହିବେ? ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ଅଛି, ସାଧାରଣ ଲୋକଙ୍କର ଭରସା ଅଛି। ଓଡ଼ିଶାରେ ଭଲ ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କେନ୍ଦ୍ରରେ ବାରମ୍ବାର କାମ କରିଛନ୍ତି, ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ କାମ କରିକି ଭଲ କାମ କରିକି ଆସିଛନ୍ତି। ସେମାନଙ୍କ ଉପରେ ଯଦି ଭରସା ପାଇବନି କାହା ଉପରେ ଭରସା ରହିବ? ସେମାନେ ଯଦି କେନ୍ଦ୍ରରେ ନଥାନ୍ତେ ସେ କୁହନ୍ତେନି ଯେ ସିବିଆଇ ତଦନ୍ତ ପାଇଁ। କେନ୍ଦ୍ରରେ ଯେହେତୁ ତାଙ୍କର ଅଛି, ଶାସନ ଅଛି, ସେ ସେଇଥିପାଇଁ କହୁଛନ୍ତି ସିବିଆଇ ତଦନ୍ତ କଲେ ସେମାନେ ପ୍ରଭାବିତ କରିପାରିବେ। ତଦନ୍ତ ଠିକ ଭାବରେ ହେବ, ତଦନ୍ତ ନିରପେକ୍ଷ ହେବ ଏବଂ ଯିଏ ଦୋଷୀ ପ୍ରକୃତ ଦୋଷୀ ଦଣ୍ଡ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ଦୋଷୀ କେତେବେଳେ ଖସି ଯାଇନାହାନ୍ତି, ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ତ ଦାବି କରିବେ, ସିଏ ଦାବି କରିବେ, ସେ ଯାହା ଦାବି କରିବେ ସେଇଟା ସରକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଯେ ସିଏ ଯାହା କରିବେ, ଯାହା ଦାବି କରିବେ ସରକାର ସେଇଆ କରିବେ, ସେ କଥା ନାହିଁ। ଯେଉଁ କଥା ଲୋକଟିଏ ଗୋଟେ ଝିଅଟିଏ ମରିଛି, ଇଏ ଗୋଟେ ସମ୍ବେଦନଶୀଳ କଥା, ଇଏ ଗୋଟେ ସମାଜର କଥା। ଝିଅଟି ମରିଛି, ଝିଅର ପରିବାର କିଭଳି ଭାବରେ ନ୍ୟାୟ ପାଇବ? ଦୋଷୀ ଯିଏ ପ୍ରକୃତ ଦୋଷୀ ସେ କେମିତି ଦଣ୍ଡ ପାଇବ? ଯାହା ଇନକ୍ୱାରି ହେଉଛି, ଇନକ୍ୱାରି କେମିତି ବାଟମାରଣା ନ ହଉ, ଆମେ ସେ କଥାକୁ ଦେଖିବା। ତାହା ଅର୍ଥ ନୁହଁ କିଏ ରିଜାଇନ୍ ଦେଇଦେଲେ ଇନକ୍ୱାରି ଠିକ୍ ହେଇଯିବ, ଇନକ୍ୱାରି ସେ ରିଜାଇନ୍ ନଦେଲେ ଇନକ୍ୱାରି ହେବନି ଠିକ୍, ଏଇଟା ନୁହେଁ। ଝିଅଟି କେମିତି ନ୍ୟାୟ ପାଇବ ଏବଂ ତା ପରିବାର କେମିତି ନ୍ୟାୟ ପାଇବ ତାକୁ ସମସ୍ତେ ଦେଖିବା। ସ୍କୁଲକୁ ଅନେକ ଅହେତୁକ ଅନୁକମ୍ପା ଦେଖେଇଥିଲେ ବୋଲି ଯେଉଁ କଥା କୁହାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଛି, WCD ଫଣ୍ଡ କଥା କୁହାଯାଉ, ଅନ୍ୟାନ୍ୟ ଫଣ୍ଡ, ଏତେ ପ୍ରାଇଭେଟ୍ ସ୍କୁଲକୁ କାହିଁକି ଅନୁକମ୍ପା ଦେଖାଉଥିଲେ ସରକାର? ପ୍ରାଇଭେଟ୍ ସ୍କୁଲକୁ ତ ବହୁତ ଜାଗାରେ ପଇସା ଦିଆଯାଇଛି, କେବଳ ଗୋଟିଏ ଜାଗାରେ ନୁହେଁ, ପ୍ରାଇଭେଟ୍ ଅନୁଷ୍ଠାନ ତ ବହୁତ ଜାଗାରେ ଦିଆଯାଇଛି ପଇସା। ସ୍କୁଲ ଯେଉଁଠି ସ୍କୁଲ ଘର ଆବଶ୍ୟକ ସେଠି ସରକାର ଦେଉଛନ୍ତି, ଏବଂ ସ୍କୁଲ ଘରର ଆବଶ୍ୟକତା ବୋଲି କେବଳ ପ୍ରାଇଭେଟ୍ ସ୍କୁଲର ମାଲିକ ଦେଖୁଛନ୍ତି ସେ କଥା ନୁହେଁ, ସାଧାରଣ ଲୋକ ବି ଯେତେବେଳେ ଆମେ ବିଭିନ୍ନ ଜାଗାକୁ ଯେଉଁ ସାଧାରଣ ଲୋକ ବି ଲେଖିକି ଦିଅନ୍ତି, ଯେଉଁଠି ଅନୁଷ୍ଠାନଟେ ହୁଏ, ଅନୁଷ୍ଠାନର ମାଲିକମାନେ ହୁଅନ୍ତୁ କିମ୍ବା ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ପିଲାମାନେ, ଯେଉଁମାନେ ପାଠ ପଢ଼ନ୍ତି ତାଙ୍କର ଅଭିଭାବକମାନେ ମଧ୍ୟ ଲେଖିକି ଦିଅନ୍ତି, ଆମର ଏଠି ଘର ଦରକାର, ଏଠି ପିଇବା ପାଣି ଦରକାର, ଏଠି ବାଥରୁମ୍ ଦରକାର, ଏଗୁଡ଼ା ସବୁ ଲେଖିକି ଦିଅନ୍ତି। ସେଇ ଅନୁସାରେ ତ ସାରା ଓଡ଼ିଶାରେ ବହୁତ ଜାଗାରେ ପ୍ରାଇଭେଟ୍ ସ୍କୁଲକୁ ଦିଆଯାଇଛି, ସେଠି ସ୍କୁଲକୁ ଦିଆଯାଇଛି, ସେ ବିଷୟରେ ଇନକ୍ୱାରି ଚାଲିଛି, ଇନକ୍ୱାରି ନିଶ୍ଚିତ ଭାବରେ ଠିକ୍ ହେବ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେଠି କ'ଣ ହେଉଥିଲା କି ନ ହେଉଥିଲା। ଯେଉଁ ପୋଲିସ କର୍ମଚାରୀମାନେ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେମାନେ ସଚ୍ଚୋଟ ଏବଂ ନିରପେକ୍ଷ ଭାବରେ ସେ ତଦନ୍ତ କରିବେ, ପ୍ରକୃତ ଦୋଷୀ ଯିଏ ସେ ନିଶ୍ଚିତ ଭାବରେ। କାହାର କେଉଁଠି ସମ୍ପର୍କ ଥିଲା ବୋଲିକି ସେ ବିରୋଧୀ ତ ଯାହାକୁ ଯେଉଁଠି ଦେଖିବେ କହିବେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିଲା। ସମ୍ପର୍କ ଏରିଆ ଲୋକଙ୍କ ସହିତ ତ ଆମର ସମ୍ପର୍କ ରହିବ, ବିଭିନ୍ନ ଏରିଆ ଲୋକ ଯିଏ ଅଛନ୍ତି ସେ BJP ହଉ, କଂଗ୍ରେସ ହଉ, BJD ହଉ, ଆମର ଲୋକଙ୍କ ସହିତ ସମ୍ପର୍କ ରହିବ। ତା ଅର୍ଥ ନୁହେଁ ଯିଏ କ୍ରାଇମ୍ କରିବ ତାକୁ କିଏ ସପୋର୍ଟ କରିବ। କେହି କୌଣସି ଜାଗାରେ ସରକାର ଚାପରେ ନାହାନ୍ତି, ସରକାର ସବୁବେଳେ ଚାହାନ୍ତି ତଦନ୍ତ ନିରପେକ୍ଷ ହଉ ଏବଂ ଯିଏ ପ୍ରକୃତରେ ଭିକ୍ଟିମ୍ ସେ ନ୍ୟାୟ ପାଉ।